ଯେତେବେଳେ ଆମର ଫାଷ୍ଟ ଦେଖା ହେଲା ପରେ କ'ଣ ହେଲା କି ଫାଷ୍ଟ ଦେଖା ହେଇସାରିଲା ପରେ ମୁଁ ତ ଭଲରେ ଏମିତି ଦେଖିଥିଲି ବଟ୍ ସିରିୟସଲି ଏତେ କ୍ୟୁଟ୍ଟା ବୋଲି ମୁଁ ଜାଣିନଥିଲି ହେଲା। ଖାଲି ଫଟୋରେ ଦେଖିଥିଲି ହେଲା। ଫଟୋରେ ଦେଖିଥିଲି ତ ସେଇ ସମୟରେ ମୁଁ ଦେଖିଲି ଫାଷ୍ଟ ଦେଖିଲା ପରେ କ'ଣ ହେଲା କି ଦେଖିଲା ପରେ ମୁଁ ଏତେ କ୍ୟୁଟ୍ଟା ବୋଲି ଜାଣିନଥିଲି। ତାପରେ ସେ ଦୂରରେ ଥିଲା, ମୁଁ ଦୂରରେ ଥିଲି, ମାନେ 100 ମିଟର ଦୂରରେ ଆମେ ଦୁଇ ଜଣ ଥିଲୁ ହେଲା। 100 ମିଟର ଦୂରରେ ଥିଲୁ ବଟ୍ ଦେଖା ଦୁଖି ହେଲୁ ଯେତେବେଳେ ଫୋନ୍ରେ କଲିଂରେ ମାନେ କଥା ହେଇ ଆସିଲି। ମାନେ ଆମେ ବରମୁଣ୍ଡା ବସଷ୍ଟାଣ୍ଡ ଭୁବନେଶ୍ୱର ଜାଣିଥିବୁ, ସେଇଠି ଦେଖା ହେଲା ଫାଷ୍ଟ ହେଲା। ତ ମୁଁ ସେପଟରୁ ଆସିଲି, ଓହ୍ଲେଇକି ଆସିଲି। ତାପରେ ଯେତେବେଳେ ମୁଁ ତାକୁ ଦେଖା କଲି, ଦେଖା କଲା ପରେ ମାନେ ସେ ମୋତେ ହ୍ୟାଣ୍ଡସେକ୍ କଲା। ହ୍ୟାଣ୍ଡସେକ୍ କଲା ପରେ ଗଲୁ ଗୋଟେ ଜାଗାରେ, ଗୋଟେ ପାର୍କରେ ବସିଲୁ। ବସିଲା ପରେ ଆମେ ବହୁତ ସାରା କଥା ହେଲୁ, ବହୁତ ସାରା ଟପିକରେ, ମାନେ ଆମେ ଦୂରରେ ଥାଇକି ଏତେ ଝଗଡ଼ାଝାଟି ହେଉଥିଲୁ ନା, ସେ ବିଷୟରେ ବହୁତ ସାରା ଟପିକ୍ କଲୁ। କ'ଣ ଆମେ ଏମିତି କରିବାଟା ଠିକ୍? ତାପରେ ଆମେ ଦୁଇ ଜଣ ନିଜକୁ ନିଜେ ସୁଧାରିଲୁ ସେଦିନ ବହୁଟେ। ନିଜକୁ ନିଜେ ବହୁତ ସୁଧାରିଲା ପରେ ଆମେ ଦୁଇ ଜଣ ପ୍ରମିସ୍ କଲୁ କି ଆମେ କେବେ ଆଉ ଝଗଡ଼ା କରିବାନି। କାରଣ ଝଗଡ଼ା କଲେ କ'ଣ ହୁଏ ଦେଖ, ଯଦି ଦୁଇ ଜଣ ଯଦି ବୁଝାମଣା ନଥିବ, ଝଗଡ଼ା କରିକି କିଛି ଲାଭ ନାହିଁ। ଆଉ ଦୁଇ ଜଣ ଯଦି ବୁଝାମଣା ଅଛି, ସିଓର ଝଗଡ଼ା କର। କାରଣ ଝଗଡ଼ା ଲଭ୍ରେ ଯଦି ଟିକେ ଝଗଡ଼ା ନଥିବ ତାହେଲେ କିଛି ମଜା ବି ନାହିଁ। ତ ଯଦି ଦୁଇ ଜଣଙ୍କ ବୁଝାମଣା ଅଛି, ସିଓର ଝଗଡ଼ା କରିବ। ଆଉ ଯଦି ଦୁଇ ଜଣଙ୍କ ବୁଝାମଣା ନାହିଁ, ପ୍ଲିଜ୍ କେହି ବି ଝଗଡ଼ା କରିବେନି। କେଉଁ ଲଭର୍ସକୁ ସମସ୍ତଙ୍କୁ କହୁଛି ହେଲା। ସୋ ଦେଖ, ଆମ ଦୁଇ ଜଣଙ୍କ ବୁଝାମଣା ଥିଲା ତ ଆମେ ଝଗଡ଼ା କରିକି ବି ଆମେ ମିଶି ଯାଉଥିଲୁ। ଆଉ ଦେଖ ସେ ସମୟରେ କ'ଣ ହୁଏ ଦେଖ, ଦୁଇ ଜଣ ଯଦି ରାଗିଯିବେ, ଦୁଇ ଜଣ ରାଗି ହେଲେ କିଏ ମନେ ପାରିବନି, ଆଉ ଦୁଇ ଜଣ ଗର୍ବ ହେଲେ ନା ସେଥିରେ ବି କିଛି ହେଇପାରିବନି। ତ ସେଥିରେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଯିଏ ବି ଏମିତି ଲଭର୍ ଅଛ ଆଉ ଝଗଡ଼ା ହେଉଛ, ପ୍ଲିଜ୍ ଯଦି ଦୁଇ ଜଣ ରାଗୁଛ, ପ୍ଲିଜ୍ ରାଗନି। କାରଣ ଏମିତି ହେଇଥାଏ, ଏଇଥିରେ ଏକ ସମ୍ପର୍କ ଭାଙ୍ଗିଥାଏ। ଆଉ ହଁ, ଆଉ ଗୋଟେ ସାଙ୍ଗ ଥାନ୍ତି ଏମିତି କି ସେମାନେ ମାନେ ତମ ଦୁଇ ଜଣଙ୍କୁ ଦେଖିବ ସବୁବେଳେ ଦୂରେଇବାକୁ ଚାହୁଁଥିବେ। ଗୋଟେ ଥାନ୍ତି, ବହୁତ ନୁହଁ। ଆଉ ଗୋଟେ ଥାନ୍ତି କେମିତି, ଗୋଟେ ପୁରା କ୍ଲୋଜଲି ଟାଣି ଆଣିବାକୁ, ମାନେ ସେ ଦୁଇ ଜଣ ପୁରା ସମ୍ପର୍କରେ ପୁରା ମିଶି ଯାଆନ୍ତୁ, ଆଉ ସେ ଦୁଇ ଜଣ ଭଲରେ ଥାନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ସେ ସାଙ୍ଗମାନଙ୍କୁ ଭୁଲିବା କଥା ତ ଛାଡ଼। ଗୋଟେ ଝିଅ ବି ଥାନ୍ତି କହୁଛି, କି ଗୋଟେ ପୁଅ ବି ଥାନ୍ତି, ତମ ସାଙ୍ଗ ଫାଙ୍ଗକୁ ତ ଦୂରେଇ ଦିଅ। ତ ଫ୍ରେଣ୍ଡ, କେହି ବି କାହା ସାଙ୍ଗମାନଙ୍କୁ ଦୂରେଇବନି। କାରଣ ବହୁତଟେ ପ୍ରୋବ୍ଲେମ୍ ହେଇଥାଏ ସେ ସବୁ। କେମିତି ପ୍ରୋବ୍ଲେମ୍ ହେଇଥାଏ ମୁଁ କହୁଛି ଦେଖ। ଯେମିତି ଏବେ ଜଣେ ଫ୍ରେଣ୍ଡକୁ ଦୂରେଇ ଦେଲ, କାଲି ଯଦି ସେ ଫ୍ରେଣ୍ଡ ତମର କାମ ଆସିବ, ତାହେଲେ ତାଙ୍କ ଆଗରେ ମୁହଁ ତ ଟେକି ପାରିବନି। ସୋ ସେଥିପାଇଁ ତମ ଫ୍ରେଣ୍ଡକୁ ଦୂରେଇବନି ଭଲ ପାଇବା ପାଇଁ ହେଲା। ଫ୍ରେଣ୍ଡକୁ ସବୁବେଳେ କ୍ଲୋଜଲି ରଖିଦେବ, କାରଣ ଫ୍ରେଣ୍ଡ ହିଁ ସବୁବେଳେ କାମ ହେଇଥାଏ। ଗୋଟେ ଭାଇ ହିସାବରେ, ଗୋଟେ ବାପା ହିସାବରେ, ଗୋଟେ ମା ହିସାବରେ। ତ ଫ୍ରେଣ୍ଡ ଆକ୍ଚୁଆଲି ସେଇଟା ଗୋଟେ ପାର୍ଟ ହେଇଥାଏ, ହାର୍ଟର ପାର୍ଟ ହେଇଥାଏ। ସୋ କେବେ ବି ଦୂରେଇବନି। ଆଉ ସୋ ଯେତେ ବି ମୋ ଚ୍ୟାନେଲକୁ ନୂଆ ଅଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆର୍ ବେଲ୍ ଆଇକନ୍ ପ୍ରେସ୍ କରିକି ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଗୋଟେ ଦେଇଦେବ। ଆଉ ହଁ, ଯାହେଲେ ବି ମୋତେ ଭୁଲିବନି, ପ୍ଲିଜ୍ ସେୟାର କରିକି ସମସ୍ତଙ୍କୁ ଜଣାଇବ। ଲଭ୍ ୟୁ, ବାଏ ବାଏ। ଆଉ ଆସିବି ନେକ୍ସଟ ଏପିସୋଡ଼ରେ। ସୋ ପ୍ଲିଜ୍ ଯାଉଛି, ବାଏ ବାଏ।